ବିଦ୍ୟୁତ ଦର ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ବିଦ୍ୟୁତ ବଳକା ରାଜ୍ୟ ହୋଇ ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଅଧିକ ବିଲ୍ ଦେଉଛନ୍ତି ଉପଭୋକ୍ତା। ଘରୋଇ କମ୍ପାନୀ ହାତରେ ଟେକି ଦେଇ ଭୁଲ କଲେ କି ରାଜ୍ୟ ସରକାର? ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ଥିବା ବିଦ୍ୟୁତ ଦର ଉପରେ ନଜର ପକାନ୍ତୁ। ଛତିଶଗଡ଼ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା, 101 ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 10 ପଇସା, 201 ରୁ 400 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 70 ପଇସା। ତେଲେଙ୍ଗାନା 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 45 ପଇସା, 51 ରୁ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 60 ପଇସା, 101 ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 4 ଟଙ୍କା 30 ପଇସା ରହିଛି। ତାମିଲନାଡୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସେବା ହୋଇଥିବା ବେଳେ 101 ରୁ 200 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 50 ପଇସା ଏବଂ 201 ରୁ 500 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା ଦେଉଛନ୍ତି ଉପଭୋକ୍ତା। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ 201 ରୁ 400 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 4 ଟଙ୍କା 50 ପଇସା ଓ 401 ରୁ 800 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 6 ଟଙ୍କା 50 ପଇସା ଦେବାକୁ ପଡ଼ୁଛି। ଓଡ଼ିଶାରେ କିନ୍ତୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା, 51 ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 4 ଟଙ୍କା 80 ପଇସା ଓ 201 ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 80 ପଇସା ଲେଖାଏଁ ଆଦାୟ କରାଯାଉଛି। ଦିଲ୍ଲୀକୁ ଛାଡ଼ି ଅନ୍ୟ ରାଜ୍ୟଗୁଡ଼ିକ ବିଦ୍ୟୁତ୍ ବିତରଣକୁ ଘରୋଇକରଣ କରିନଥିଲେ ମଧ୍ୟ ସମସ୍ତ ରାଜ୍ୟର ବିଦ୍ୟୁତ୍ ଦର ଓଡ଼ିଶାଠାରୁ କମ୍ ରହିଛି। ଏହା ନିଶ୍ଚିତ, ଏଇଟା କହିବା ଆମ ପାଖ କହିବା କ'ଣ ପ୍ରମାଣ କ'ଣ ଦିଅ? ପ୍ରମାଣ କିଛି ଦେବା ଦରକାର ନାହିଁ, ତୁମେ କାହିଁକି ତାଙ୍କୁ ଦେଉଛ ସେଇଟା ହେଉଛି ବଡ଼ ପ୍ରଶ୍ନ ଏ କମ୍ପାନୀମାନଙ୍କୁ। ଆଉ ସେମାନେ କ'ଣ ବିନା ସ୍ୱାର୍ଥରେ ବିନା ଲାଭରେ ଆମର ସେବା କରିବାକୁ ଆସିଛନ୍ତି? ସେବାକାରୀ ସେମାନେ ସେମାନେ ଗାନ୍ଧୀଙ୍କର ୱାର୍ଦ୍ଧା ଆଶ୍ରମରେ ଟ୍ରେନିଂ ପାଇକି ଆସିଥିଲେ ଟାଟା, ବା ଏଇ ଯେଉଁ କମ୍ପାନୀମାନଙ୍କର ସବୁ ଯାଇକି ଟ୍ରେନିଂ ପାଇକି ଆସିଥିଲେ ଯେ ଆମେ ଲୋକଙ୍କ ସେବା କରିବାକୁ ଯାଉଛୁ ବୋଲି। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସରକାର ଦିନ ଦ୍ୱିପରେ ସମସ୍ତଙ୍କୁ ଆଉ ପଚାରିଲେ ତାଙ୍କୁ ଆମେ କ'ଣ କରିବୁ? ଓଏଆର୍ସି ସେ ନିୟମ ଭିତରେ ଅଛି, ସରକାରଙ୍କର ମଧ୍ୟ କଣ୍ଟ୍ରୋଲ ଅଛି। ସରକାର କହିଲେ ହାଉସ୍ରେ ଯେ ମୁଁ ଆଉ ବିରୁଦ୍ଧରେ ଅପିଲ୍ କରିବି, ଅପିଲ୍ ଆଜି ପର୍ଯ୍ୟନ୍ତ ଅପିଲ୍ କାଗଜ ତ ଆମେ ଜାଣିପାରିଲୁନି କେଉଁଠି ଦିଆହେଇଛି। ସରକାରମାନେ ମନ୍ତ୍ରୀ କହିଲେ, ହାଉସ୍ରେ କହିଲେ, ଏଣୁ ଏସବୁ କଥା ପାଇଁ ମୁଖ୍ୟତଃ ରାଜ୍ୟ ସରକାର ହିଁ ଦାୟୀ। ସେପଟେ ରାଜ୍ୟ ବିଧାନସଭାରେ ଶକ୍ତିମନ୍ତ୍ରୀ ରଖିଥିବା ଏ ଉତ୍ତର ଉପରେ ନଜର ପକାନ୍ତୁ। ମନ୍ତ୍ରୀଙ୍କ ତଥ୍ୟ ହିସାବରେ ରାଜ୍ୟରେ 84,93,793 ବିଦ୍ୟୁତ୍ ଉପଭୋକ୍ତା ଅଛନ୍ତି। ରାଜ୍ୟରେ ସମସ୍ତ ପଞ୍ଚାୟତ ଓ ରାଜସ୍ୱ ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ତଥ୍ୟ ହିସାବରେ କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92,98,582 ପରିବାରକୁ ଯୋଡ଼ାଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ଦୁଇ ତଥ୍ୟ ହିସାବରେ ରାଜ୍ୟରେ ପ୍ରାୟ 1 କୋଟି ପରିବାର ଥିବା ସ୍ପଷ୍ଟ ହେଉଥିବା ବେଳେ 84,93,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଦେଇ କିଭଳି ସମସ୍ତଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ତା ନେଇ ଉଠିଛି ପ୍ରଶ୍ନ। ସେପଟେ କନ୍ଧମାଳ ଦାରିଙ୍ଗବାଡ଼ିଠାରୁ 4 କିଲୋମିଟର ଦୂରରେ ଥିବା ଗାଁରେ ନଜର ପକାନ୍ତୁ। ଏବେ ବି ଗାଁ ଲୋକଙ୍କ ପାଖରେ ବିଜୁଳି ସ୍ୱପ୍ନ, ଡିବିରି ଆଲୁଅରେ ଦିନ କଟେ। ଗଞ୍ଜାମ ଜିଲ୍ଲା ଗୋଛା ପଞ୍ଚାୟତର 7 ଖଣ୍ଡ ଗ୍ରାମର ସମାନ ଅବସ୍ଥା, ଏପର୍ଯ୍ୟନ୍ତ ଗ୍ରାମବାସୀ ଅନ୍ଧାରରେ। ଆମ ଗ୍ରାମରେ ସୁବିଧା କିଛି ପାଇପାରୁନୁ ଆଜ୍ଞା, ତାପରେ ଆଉ ପାଠ ପଢ଼ା ପିଲାମାନେ ସୁବିଧା ପାଇପାରୁନାହାନ୍ତି, ଆଉ ସୁବିଧା ଯେମିତି ପାଇପାରିବୁ ଆମେ, ଆମ ଗାଁ ଉନ୍ନତି ହେବ ଏଥି ନିମନ୍ତେ ଆମେ ଦାବି କରୁଛୁ। ଆମ ଗାଁକୁ କରେଣ୍ଟ ଶୀଘ୍ର ଦିଆଯାଉ, କରେଣ୍ଟ ଆମ ଗାଁକୁ ଆସିଲେ ପିଲାମାନେ ସୁବିଧାରେ ପାଠ ପଢ଼ାପଢ଼ି କରିବେ। 11 ବର୍ଷ ହେଲାଣି କରେଣ୍ଟ ଦିଆଯାଏନି, ଆଉ ଆମକୁ ଏବେ କେମିତି କରେଣ୍ଟ ଦିଆଯିବ ସେମିତି ବୋଲି ଆମେ ଚାହୁଁଛୁ। ଆଉ ବେଶୀ ପାଠ ପଢ଼ିବା ପିଲା ଯାକ ଅସୁବିଧା ହେଉଛନ୍ତି, ଆଉ ଘର ଇଆଡ଼େ କିରୋସିନ ବି ଭଲ କି ମିଳୁନାହିଁ, ଆଉ ଆମକୁ ଦେଲେ ଟିକେ ଶୀଘ୍ର ଭଲ ହୋଇଥାନ୍ତା। ଆଜିକୁ ପ୍ରାୟ 11 ବର୍ଷ ହେଲାଣି ଆମ ଗାଁରେ ବିଜୁଳି ସଂଯୋଗ କଟିଯାଇଛି, ଆଉ ବିଜୁଳି ସଂଯୋଗ କଟିବା ଦ୍ୱାରା ପିଲାମାନଙ୍କର ବହୁତ ଅସୁବିଧା ବି ହେଉଛି। ଅନ୍ଧାର ଆଲୁଅରେ ଗ୍ରାମବାସୀ ବୃନ୍ଦ ବି ରହୁଛୁ ଆମେ, ଏ ବିଷୟରେ ଆମେ ସବୁ କଲେକ୍ଟର ସବ୍ କଲେକ୍ଟର ଜିଲ୍ଲାପାଳଙ୍କୁ ବି ଆମେ ଦାବି କରିଛୁ। ଏବେ ପ୍ରଶ୍ନ, ବିଧାନସଭାରେ ମିଛ କହିଲେ କି ଶକ୍ତିମନ୍ତ୍ରୀ? ଯଦି ସମସ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି ତେବେ ଏ ଗାଁ ଗୁଡ଼ିକ ବାଦ ପଡ଼ିଲେ କିଭଳି?
जातीय खाद्य सुरक्षा योजना और विजु स्वास्थ्य कल्याण योजना रे हिताधिकारी संख्या अधिक थिबा बळे कम उपभोक्ता रे समस्त को किभळे विद्युत दे देले राज्य सरकार। ब्यूरो इनपुट सह भुवनेश्वर रोशन रथ रिपोर्ट अर्गस न्यूज़।